ଆପଣଙ୍କ ପିଲାର ବା ଆପଣଙ୍କର ଲାକ୍ଟୋଜ ଇଣ୍ଟୋଲରାନ୍ସ ଅଛି ଅର୍ଥାତ୍ କ୍ଷୀର ଏଲାର୍ଜି ଜନିତ ସମସ୍ୟା ଅଛି କି ତେବେ ଆଜିର ଭିଡିଓ ଏହାର ଉପଚାରକୁ ନେଇ ଆପଣମାନେ ଲକ୍ଷ୍ୟ ରଖିଥିବେ ଗୋଟେ ଛୋଟ ପିଲା କ୍ଷୀର ଖାଇଲା କ୍ଷଣି ଏପରିକି ମା କ୍ଷୀର ଖାଇବା ପରେ ପରେ ସେମାନଙ୍କ ପେଟ ଫୁଲେଇ ଦେଇଥାଏ ଏଥିସହିତ ଗ୍ୟାସ୍ ଏସିଡିଟି ହୋଇଯାଇଥାଏ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବାନ୍ତି କରି ପକାନ୍ତି ବାନ୍ତି ଛେନା ଛିଡିଲା ଭଳି ଦେଖାଯାଉଥାଏ ଏସବୁ କେବଳ ଛୋଟ ପିଲା ନୁହେଁ ବଡ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଦେଖା ଦେଇଥାଏ ଅର୍ଥାତ୍ ସେମାନଙ୍କୁ ଟୋଟାଲି କ୍ଷୀର ହଜମ ହୋଇନଥାଏ ଆପଣମାନେ ଏଥିପାଇଁ ହୋମିଓପାଥିକର ସୁନ୍ଦର ଉପଚାର କରିପାରନ୍ତି ଯେମିତିକି ଏଥୁଜା ସାଇନୋପିୟମ 30 ତେବେ ଏହି ଔଷଧର ବିଶେଷତ୍ୱ ହେଉଛି ଆପଣଙ୍କ ପିଲା କ୍ଷୀର ପିଇଲା ପରେ ଯଦି ତାର ଗ୍ୟାସ୍ ଏସିଡିଟି ବା ବଦହଜମି ହେଉଛି ଏଥିସହିତ ବାନ୍ତି କରୁଛି ବାନ୍ତି ଛେନା ଛିଡ଼ିଲା ଭଳି ଦେଖାଯାଉଛି ତେବେ ଏ ଔଷଧ ସୁନ୍ଦର କାମ କରିଥାଏ ଏସବୁ ରୋଗୀଙ୍କ କ୍ଷେତ୍ରରେ ବାନ୍ତି କରିସାରିବା ପରେ ଏମାନେ ଶୋଇବାକୁ ଭଲ ପାଆନ୍ତି ନିସ୍ତେଜ ଦୁର୍ବଳ ମଧ୍ୟ ହୋଇଯାଇଥାନ୍ତି କେବଳ ଛୋଟ ପିଲା ନୁହେଁ ବଡ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଏ ଔଷଧକୁ ବ୍ୟବହାର କରିହେବ ଯଦି ଇନଫାଣ୍ଟ ଅର୍ଥାତ୍ ଅତି ଛୋଟ ପିଲା ଏସବୁ କ୍ଷେତ୍ରରେ ଆପଣ ଚାମୁଚେ ପାଣିରେ ଏଥୁଜା ସାଇନୋପିୟମ 30 କୁ ଗୋଟିଏ ବୁନ୍ଦା ପକାଇ ଦିନକୁ ଥରେ ଦିଅନ୍ତୁ ଏବଂ ଯଦି ଟିକେ ବଡ ପିଲା ତାହେଲେ ଏଥୁଜା ସାଇନୋପିୟମ 30 କୁ 1 ଚାମଚ ପାଣିରେ ଗୋଟିଏ ଠୋପା ସକାଳୁ ଏବଂ ସନ୍ଧ୍ୟାରେ ଦିଅନ୍ତୁ ଯଦି ଆପଣଙ୍କ କ୍ଷେତ୍ରରେ ବା ବଡ ଲୋକଙ୍କ କ୍ଷେତ୍ରରେ ଏହି ସମସ୍ୟା ରହିଛି ତେବେ ଆପଣ ଡାଇରେକ୍ଟ ଜିଭରେ 2 ଠୋପା ସକାଳୁ ଦ୍ୱିପହରେ ଏବଂ ସନ୍ଧ୍ୟାରେ ନିୟମିତ ଭାବରେ କିଛି ଦିନ ନିଅନ୍ତୁ ଦେଖିବେ ଏହି ସମସ୍ୟାର ସମ୍ପୂର୍ଣ୍ଣ ଉପଚାର ହୋଇଯାଇଥିବ ଅର୍ଥାତ୍ ଲାକ୍ଟୋଜ ଇଣ୍ଟୋଲରାନ୍ସ ସମସ୍ୟା ବୋଲି ଆପଣଙ୍କ ପାଖରେ କିଛି ହିଁ ନଥିବ ଆପଣମାନେ ଖୁସିରେ ଥାଆନ୍ତୁ ପୁଣି ଦେଖା ହେବା ନେକ୍ସଟ ଭିଡିଓରେ।